ଆମେ ଯେଉଁ ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗର ଧାରଣା ପାଇଥିଲେ ସେଥିରେ ଯେଉଁ ପାଞ୍ଚଟି ଜଗତ କୁହାଯାଇଛି, ଗୋଟେ ହେଲା ମନେରା, ପ୍ରତିଷ୍ଠା, ଫଞ୍ଜାଇ, ତାପରେ କ'ଣ, ହଁ, ପ୍ଲାଣ୍ଟି ଏବଂ ଆନିମାଲିଆ। ତ ତା ବିଷୟରେ ମୁଁ ତମକୁ ତଥ୍ୟ ଦେଇଛି। ଆଜି ଆମେ ସେ ଯେଉଁ ପ୍ଲାଣ୍ଟି ବା ଉଦ୍ଭିଦ ଜଗତ ତାହାର ଶ୍ରେଣୀ ବିଭାଗ ଦେଖିବା। ତୁମକୁ ବହିରେ ଗୋଟିଏ ପ୍ରକାର ଶ୍ରେଣୀ ବିଭାଗ ଦିଆଯାଇଛି, ମୁଁ ତାକୁ ସରଳ କରିକି ତୁମ ପାଇଁ ଗୋଟେ ସ୍କେଚ୍ ତିଆରି କରିଛି ଯେ ଉଦ୍ଭିଦ ଜଗତ, ଯେତେ ଉଦ୍ଭିଦ ଅଛି ପୃଥିବୀରେ, ତାକୁ ଆମେ ପ୍ରଥମେ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରିବା, ଯଥା ଅପୁଷ୍ପକ ଉଦ୍ଭିଦ ବା କ୍ରିପ୍ଟୋଗାମ୍ସ ଏବଂ ସପୁଷ୍ପକ ଉଦ୍ଭିଦ ବା କାନ୍ୟରୋଗାମ୍ସ। ଅପୁଷ୍ପକ ଉଦ୍ଭିଦ କ'ଣ? ମୋଟାମୋଟି ଭାବରେ ପୁଷ୍ପ ମାନେ ହେଲା ଫୁଲ, ଯେଉଁ ଉଦ୍ଭିଦରେ ଫୁଲ ହୁଏ ନାହିଁ ତାକୁ କହୁଛନ୍ତି ଅପୁଷ୍ପକ ଉଦ୍ଭିଦ, ଯେଉଁ ଉଦ୍ଭିଦରେ ଫୁଲ ହୁଏ ତାକୁ କହନ୍ତି ସପୁଷ୍ପକ ଉଦ୍ଭିଦ। ଏଇ ଯେଉଁ ଅପୁଷ୍ପକ ଉଦ୍ଭିଦ ବା କ୍ରିପ୍ଟୋଗାମ୍, ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଥାଲୋଫାଇଟ ବା ଥେଲୋଫାଇଟା, ବ୍ରାୟୋଫାଇଟା ଏବଂ ଟେରୋଫାଇଟା। ଫାଇଟ ମାନେ ହେଲା PHYTY, ଫାଇଟ ହେଉଛି ଉଦ୍ଭିଦ, ସେଥିରେ ବହୁ ବଚନ ହୋଇଛି, ସେତେବେଳେ ଫାଇଟା ନିଆଯାଇଛି। ଥାଲୋଫାଇଟାର ଅନ୍ତର୍ଗତ କ'ଣ, ସେ ଉଦ୍ଭିଦର ତାର ବିଶେଷତ୍ଵ କ'ଣ ନା, ଏ ଉଦ୍ଭିଦ ତମର ଏଇ ଯେଉଁ ପୋଖରୀରେ ବା ଯେଉଁଠି ଅଳ୍ପ ପାଣି ଥିବ ସଂସନ୍ଧ୍ୟା ଜାଗାରେ, ସ୍ୱାପି ଜାଗାରେ, ଏଗୁଡ଼ାକରେ ବଢେ। ଏଗୁଡ଼ାକ ଉଦ୍ଭିଦ ତମେ ହାତ ଦେବ ପାଣିରେ, ଦେଖା ଯାଉଥିବ ଗ୍ରୀନ ଗ୍ରୀନ, ହାତ ଦେବ ହାତକୁ ଲାଳ ଭଳିଆ ଲାଗିବ। ଏଥିରେ ନା କୌଣସି ତମେ ଚେର ପାଇବ, ନା ପତ୍ର ପାଇବ, ନା ମୂଳ ପାଇବ, ଏଭଳି କିଛି ବିଭାଗ କରିହେବ ନାହିଁ। ତା ଗୋଟେ ଜଷ୍ଟ ପିଣ୍ଡ ଟାଇପ୍ରେ ହାତକୁ ଲାଳୁଆ ଲାଗେ। ଏବଂ ତାର ଉଦ୍ଭିଦ ହେଉଛି ତମର ଯେଉଁ ଉଦାହରଣ ଦେଇଛି ସ୍ପାଇରୋଗାଇରା, ୟୁରୋଥ୍ରିକ୍ସ, ଏଇଭଳି ସବୁ ଉଦ୍ଭିଦ ଗୁଡ଼ିକ ହେଉଛନ୍ତି ଏଇ ଥାଲୋଫାଇଟାର ଅନ୍ତର୍ଗତ। ତାପରେ ବ୍ରାୟୋଫାଇଟା, ବ୍ରାୟୋଫାଇଟା କ'ଣ, ଏହାଠାରୁ ସାମାନ୍ୟ ଟିକେ ଉନ୍ନତ, କିନ୍ତୁ ସେ ଏକ ପ୍ରକାର ଉଦ୍ଭିଦ ପ୍ରାୟ। ଏମାନଙ୍କୁ ଉଭୟଚର ଉଦ୍ଭିଦ ବୋଲି କୁହାଯାଇଛି, ରିକ୍ସିଆ, ମାର୍କାନ୍ସିଆ ବା ମସ୍ ବା ଫ୍ୟୁନେରିଆ ଯେଉଁଟା ତମର, ଏଗୁଡ଼ିକ ତମର ହେଉଛି ବ୍ରାୟୋଫାଇଟା ଶ୍ରେଣୀର ଉଦ୍ଭିଦ। ତାପରେ କ'ଣ ହେଉଛି ନା ଟେଡୋଫାଇଟା, ଟେଡୋଫାଇଟା କ'ଣ, ଏ ଉଦ୍ଭିଦଟା ତମର ଯେଉଁ କାନ୍ଥ, ଯଦି ପୁରୁଣା ଘର ହେଇଥିବ କାନ୍ଥ, ଆମର ସ୍କୁଲର ଯେଉଁ ତମର ଘର ଗୁଡ଼ାକ ଭାଙ୍ଗିଯାଇ ତା ପଛପଟରେ ତମେ ଦେଖିବ ଗୋଟେ ଉଦ୍ଭିଦ ହେଇଛି, ତାକୁ ଫର୍ନ କହନ୍ତି। ସେଥିରେ ତମେ ମୂଳ ପାଇବ, ନରମ ତାର କାଣ୍ଡ ପାଇବ, ପତ୍ର ପାଇବ, ତାହେଲେ ଉଦ୍ଭିଦ ଶରୀରକୁ ମୂଳ କାଣ୍ଡ ପତ୍ରରେ ବିଭକ୍ତ କରାଯାଇ ପାରୁଥିବ, ଏଥିରେ ଫୁଲ ହୁଏ ନାହିଁ। ତ ସେଇ ଯେଉଁ ଉଦ୍ଭିଦ ଏହାକୁ ଆମେ ଟେରିଡୋଫାଇଟ ଶ୍ରେଣୀର ବିଭକ୍ତ କରିଛୁ, ଯଥା ମାର୍କେନ୍ସିଆ, ଏ ସରି ମାର୍ସେଲିଆ ଆଉ ଫର୍ନ, ଏଗୁଡ଼ାକ ଏହି ଶ୍ରେଣୀର ଅନ୍ତର୍ଗତ। ତାପରେ ଆମେ ସପୁଷ୍ପକ ଉଦ୍ଭିଦକୁ ଦେଖିବା, ସପୁଷ୍ପକ ଉଦ୍ଭିଦକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ଯଥା ନଗ୍ନ ବୀଜ ଏବଂ ଆବୃତ ବୀଜ। ତ ଏଇ ଯେଉଁ ନଗ୍ନ ବୀଜ ଆବୃତ ବୀଜ କ'ଣ ନା, ଯେତେବେଳେ ବୀଜଟା ନଗ୍ନ ଅବସ୍ଥାରେ ଥିବ, ଅର୍ଥାତ୍ କ'ଣ ମାନେ ବୀଜ ଉପରେ କୌଣସି ଆବରଣ ନଥିବ, ସଡ଼କ ବା ତମ ସ୍କେଲ ଲାଇଫରେ ଥିବ ଲାଗିଥିବ, ସେଗୁଡ଼ାକୁ କୁହାଯାଉଛି ନଗ୍ନ ବୀଜ। ଏବଂ ପାଇନ୍ର ନାଁ ଶୁଣିଥିବ, ଥୁଜା, ପାଇନ୍, ଏଇଭଳିଆ ଉଦ୍ଭିଦରେ ଯେଉଁ ବୀଜ ଗୁଡ଼ିକ ଶଙ୍କୁ ଆକାରରେ ହେଇଥାଏ ସେଗୁଡ଼ିକ, ତାକୁ ଆମେ ନଗ୍ନ ବୀଜ ବୋଲି କହନ୍ତି। ଏ ଉଦ୍ଭିଦକୁ ନଗ୍ନ ବୀଜ ଉଦ୍ଭିଦ କୁହାଯାଇଥାଏ, ତାକୁ ଇଂରାଜୀରେ କହୁଛନ୍ତି ଜିମ୍ନୋସ୍ପର୍ମ। ଜିମ୍ନ ମାନେ ହେଉଛି ନେକେଡ୍, ସ୍ପର୍ମ ମାନେ ହେଉଛି ବୀଜ। ତାପରେ ହେଉଛି କ'ଣ ନା ଆବୃତ ବୀଜ ବା ଆଞ୍ଜିଓସ୍ପର୍ମ। ତାହେଲେ ଏଇ ଯେଉଁ ଆବୃତ ବୀଜ ବା ଆଞ୍ଜିଓସ୍ପର୍ମ କ'ଣ ନା, ବୀଜ ବା ମଞ୍ଜି ଉପରେ ଗୋଟେ ଆବରଣ ଅଛି, ଯାହାକୁ ଆମେ ଫଳ ବୋଲି କହୁଛୁ। ଆମ୍ବ ମନେକର, ଆମ୍ବର ଯେଉଁ ମଞ୍ଜି ଅଛି ଭିତରେ ତାକୁ କହୁଛ, ତାହେଲେ ଆମ୍ବଟା ଫଳ। ସେମିତି ପଣସ, ସେଥିରେ ବହୁତ ଏଡ଼େ କୋଷି ଅଛି କହୁଛ ପଣସରେ, ତ ତା ଭିତରେ କ'ଣ ରହିଛି, ମଞ୍ଜି ରହିଛି। ତେଣୁ ଏଇଗୁଡ଼ାକ ହେଲା ଆବୃତ ବୀଜି ଉଦ୍ଭିଦର ଅନ୍ତର୍ଗତ। ତେଣୁ ଆମ୍ବ, ପଣସ, ନଡ଼ିଆ ଇତ୍ୟାଦି ଗୁଡ଼ାକ ସବୁ ହେଉଛି ଆବୃତ, ପିଜୁଳି, ଏଗୁଡ଼ାକ ଆବୃତ ବୀଜ ଉଦ୍ଭିଦ ଭିତରେ ଯାଉଛି। ପୁଣି ଆବୃତ ବୀଜ ଉଦ୍ଭିଦ ମାନଙ୍କୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ସେଟା କୋଉ ଆଧାରରେ ବିଭକ୍ତ କରାଯାଇଛି ନା, ମଞ୍ଜିକୁ ମାଟିରେ ପୋତିଲା ପରେ ଯେଉଁ ଗଜା ବାହାରେ, ଗଜା ବାହାରିକି ମାଟି ଭିତରକୁ ଗଲା ଭ୍ରୂଣମୂଳ, ତାପରେ ଯେଉଁ କାଣ୍ଡ ବାହାରୁଛି, ଯେତେବେଳେ ସେଥିରେ ଗୋଟିଏ ପତ୍ର ବାହାରୁଛି ତାକୁ ଆମେ କହୁଛେ ଏକ ବୀଜପତ୍ରୀ, ଯେତେବେଳେ ସେଇ ଗଜାରୁ ଦିଟା ପତ୍ର ବାହାରୁଛି ତାକୁ କୁହନ୍ତି ଦୁଇ ବୀଜପତ୍ରୀ। ମୁଁ ତମକୁ ମୁଗ ଗଜା କରି ଦେଖେଇଥିଲି, ତମେ ମୁଗ ଗଜା ଦେଖିବ, ଗଜା ଯେତେବେଳେ ପତ୍ର ବାହାରୁଛି ଦିଟା ପତ୍ର ଆସିଛି, ଆମ୍ବ ଟାକୁଆ ଯେତେବେଳେ ଗଜା ବାହାରିକି ଉପରକୁ ଉଠେ ତମେ ଦେଖିଥିବ, ଆମ୍ବଟାକୁ ତମେ ଟାକୁଆଟାକୁ ଟେକି ଚାଲିଥାଏ ତାକୁ କାଢ଼ିଦେବ, ଦେଖ ଦୁଇଟା ପତ୍ର ବାହାରେ, କାଜୁର ସେମିତି ଦୁଇଟା ପତ୍ର ବାହାରେ। ତେଣୁ ଏଗୁଡ଼ାକ ହେଲା ଦୁଇ ବୀଜପତ୍ରୀ, କିନ୍ତୁ ମକା, ଧାନ, ନଡ଼ିଆ ଏଟା ଗୋଟିଏ ଗଜା ଉପରେ ଉଠେ ଦେଖିଥିବ, ଏଗୁଡ଼ାକ ହେଉଛି ଏକ ବୀଜପତ୍ରୀ ଉଦ୍ଭିଦ।
आउ आंबो मुगो जो देहजी पणस इत्यादि उडाला द्विबीजपत्री उद्भिद त मोटा मोटी भाबरे आमे कोन जानले ना उद्भिद जगत प्रथम विभाग रे व्यक्त करबा यथा अपुष्पक उद्भिद एवं सपुष्पक उद्भिद अपुष्पक उद्भिद को तीन भाग रे व्यक्त कराइछि थालोफाइटा ब्रायोफाइटा टेरिडोफाइटा सपुष्पक उद्भिद को दुई श्रेणी रे व्यक्त करबा नग्नबीज एवं आवृत बीज तापरे ई जो आवृत बीज उद्भिद को पुनि दुई भाग रे व्यक्त कराइछि एक बीजपत्री एवं द्विबीजपत्री मोनोकोटिलेडन एवं डाइकोटिलेडन जो कह गला एक बीजपत्री और द्विबीजपत्री ये उद्भिद को चिन्हबार आ गोटे साधारण उपाय होची तार मूल पिला माने लक्ष्य करथिबो धान गछ जो कहो मका गछ कहो बाजरा कहो ये जो सब मूल ये मूल जो गछर एटा माटी रो ऊपर स्तर रही था एवं चढ़ेर जो पाद कहती जमी थापी थाए सेम को गुच्छ मूल कहती फाइब्रस रूप कि तुम्हारे द्विबीजपत्री में कौन हुए से जो मूलटा बाहर से मटी भितर को जाए मुख्य मूल रूप रही देहर सब शाखा मूल बाहरी था तो जो धान मूल कौन हुए ना प्रथम जो चेरटा बाहर से नष्ट हो जाए तारी गंठी पाखर सब शाखा चेर गुड़ाक बाहर मटिक जापड़ी धरी थाए ये हूँ दीटार मूल भितर गोटे पार्थक्य जानवापी से आउ गोटे साधारण कथा हो तुमको जो सब कथा कहीगली थालोफाइट ब्रायोफाइट हेडोफाइट एंजियोस्पर्म जिम्नोस्पर्म जहाँ सब कहली सहित सब गोटे गोटे फोटो पेज दि जाइए तुम तक कंपेयर कर देख आम बहरे ब्लाक एंड ह्वैट फोटो देखिए मुझे कलर फोटो ताको डाउनलोड करके तुमको चिन्हवाई देती तुम सुविधापी से गुड़ाक लक्ष्य कर धन्यवाद।